କ୍ଷମା କରିବେ ଦର୍ଶକ ବନ୍ଧୁ, ପୂର୍ବର ଯେଉଁ ଭିଡ଼ିଓ ପାଇଁ ଆଜି ସୋସିଆଲ ମିଡ଼ିଆକୁ ପୁଣି ଆସିବାକୁ ପଡ଼ିଲା। ଯେଉଁ ଅସାମାଜିକ ଭାଇମାନେ କିଛି କିଛି କମେଣ୍ଟସ୍ ଲେଖିଛନ୍ତି, ସେଇଥିପାଇଁ ପୁଣି ସୋସିଆଲ ମିଡ଼ିଆକୁ ଆସିବାକୁ ପଡ଼ିଲା। କଥାରେ ଅଛି, ଦବା ଲୋକ ଦେଉଛି, ନ ଦେବା ଲୋକ ପଛ ଫାଟୁଛି। ଆରେ ଭାଇ, ଭିକାରୀ ଯେତେବେଳେ ଭିକ ମାଗୁଥାଏ, ଦାତା ଜଣକ ଜାଣେ ନା ସିଏ ଭିକଟା ନେଇକି କ'ଣ କରିବ। ସିଏ ଚାହେଁ ଏତିକିଟା, ସିଏ ଜାଣେ ମୁଁ ଗୋଟେ ଭିକାରୀକି ଦେଇ ପୁଣ୍ୟ କାମ କରୁଛି। ଯଦି ଆମର ସେଇ ସାହାଯ୍ୟ କରୁଥିବା ଭାଇଟି ମୋତେ ଗୋଟେ ଅଟୋ ଦେବା ପାଇଁ କହିଲା, କ'ଣ ଭୁଲ କଲା? ତା ବିରୁଦ୍ଧରେ ଏତେ କମେଣ୍ଟସ୍ କାହିଁକି? ସିଏ ତାର କିଛି ସ୍ୱାର୍ଥ ଅଛି ବୋଲି ଦେଉଛି। ଠିକ୍ ଅଛି, ଆପଣଙ୍କର ବି ସ୍ୱାର୍ଥ ଥାଉ, ଆପଣ ବି ଦିଅନ୍ତୁ। ଆପଣ କିଛି ସ୍ୱାର୍ଥ ରଖିକି ଦେଉନାହାନ୍ତି, ଆପଣଙ୍କୁ ତ ମନା କରୁନି। ମୁଁ କହିଛି, ଯିଏ ଦେବ ଅଟୋ, ଯିଏ ଦେବ, ମୁଁ ତା'ର ଅଟୋ ଚଲେଇକି ସେବା କରିବି। କାରଣ ଯେହେତୁ ମୁଁ ଜଣେ ପ୍ରଥମରୁ କହିଛି ସାରଥୀ ଏବଂ ସମାଜସେବୀ, ମୁଁ ଗୋଟିଏ ଅଟୋ ଚଲେଇବି, ଦରକାର ପଡ଼ିଲେ ମୁଁ ଡ୍ରାଇଭର ରଖିକି ଅଟୋ ଚଲେଇବି, କିଛି ଅସୁବିଧା ନାହିଁ। ଆପଣ ସସ୍ମିତା କଥା ଦେଖିଥିବେ, ସିଏ ମନ୍ଦିରରେ ବସି ଭିକ ମାଗୁଥିଲା। କିନ୍ତୁ ଲୋକମାନେ ତ କହିଥାନ୍ତେ ସିଏ ଭିକାରୀ। ଯେମିତି ରାନୁ ମଣ୍ଡଳ ଜଣେ ଭିକ ମାଗୁ ସିଙ୍ଗର ହେଇଗଲା, ଇଏ ସେମିତି ଭିକ ମାଗୁଛି, କାଲି ସିଙ୍ଗର ହେଇଯିବ, ୟାକୁ କାହିଁକି ଦାନ କରିବୁ? ନା, ସେମାନେ ଦେଖୁଥିଲେ ଗୋଟେ ତା ପାଖରେ କୁନି ଛୁଆ ଅଛି। ସେ କୁନି ଛୁଆର ଭରଣ ପୋଷଣ ପାଇଁ ଏବଂ ସେ ସସ୍ମିତା ଭଉଣୀର ଭୋକ ମେଣ୍ଟାଇବା ପାଇଁ ସିଏ ତାକୁ ଭିକ୍ଷା ଦେଉଥିଲେ। ସିଏ ଧର୍ମ କାମ କରୁଥିଲେ, ପୁଣ୍ୟ କାମ କରୁଥିଲେ। କିନ୍ତୁ ସିଏ କହିନଥିଲେ ଇଏ କାଲି ଗୋଟେ ରାତାରାତି ସିଙ୍ଗର ହେଇଯିବ, ଆମେ ତାକୁ ଭିକ ଦେବୁ ବୋଲି ଦେବୁନାହିଁ ବୋଲି। ଆପଣ ଏଇ ପାଖରେ ଦେଖନ୍ତୁ, ଆମ ଆନନ୍ଦପୁରରେ ଗୋଟିଏ, ଆନନ୍ଦପୁର ବସଷ୍ଟାଣ୍ଡ ଉପରେ ଗୋଟିଏ ମା ତାରିଣୀଙ୍କ ହୁଣ୍ଡି ବାକ୍ସ ଅଛି। ସେଠି ବିଭିନ୍ନ ବସ୍ରୁ ନଡ଼ିଆ ଆସେ, ସେ ହୁଣ୍ଡି ବାକ୍ସରେ ପଡ଼େ। ସେ ହୁଣ୍ଡି ବାକ୍ସଟି ଚାବି ଦିଆଯାଏ। 4ଟା ବେଳେ ଆମେ ତାକୁ ହୁଣ୍ଡି ବାକ୍ସ ବାହାର କରିକି ଘଟଗାଁ ତାରିଣୀ ପାଖକୁ ସେ ନଡ଼ିଆ ପଠାଉ। କିନ୍ତୁ କିଛି ଅସାମାଜିକ ଲୋକ ସେ ଚାବି ବାରମ୍ବାର ଭାଙ୍ଗିକି ନଡ଼ିଆ ନେଇଗଲେ। ଆମର ସେ ଦାୟିତ୍ୱରେ ଯିଏ ଅଛି, ଜୁଜିଆଇ ଦୁର୍ଯ୍ୟୋଧନ ବେହେରା, ସିଏ ସେ ଚାବି ଖୋଲିକି ରଖିଲେ। ମୁଁ କହିଲି, ଜୁଜିଆଇ, କାହିଁକି ତୁମେ ଚାବିଟା ଖୋଲିକି ରଖିଲ? ସେମାନେ କହିଲେ, ଦେଖେ, ତାରିଣୀଙ୍କ ନଡ଼ିଆ କିଛି ପ୍ରାୟ ତାରିଣୀ ଚାହୁଁଛନ୍ତି ସେ ଯେଉଁ ଗରିବ ଲୋକମାନେ ନେଇକି ସିଏ ବିକି ଭାଙ୍ଗି ଖାଆନ୍ତୁ। ତାଙ୍କ ନଡ଼ିଆ ତ କେତେ କିଏ କ'ଣ ଖାଉଛି, ବିକି ଭାଙ୍ଗି ଖାଆନ୍ତୁ। ଆମେ ବାରମ୍ବାର ଚାବି ପକାଉଥିବା, କାଲି ସେ ଚାବି ଭାଙ୍ଗୁଥିବେ, ଯେଉଁ ଜାଲି ଖଣ୍ଡା ଦେଲେ ସେ ଜାଲି ଭାଙ୍ଗିକି ନେଇଯିବେ। ଏମାନେ ତ ସମାଜର ଅସାମାଜିକ ଲୋକ, ଏଙ୍କ ସହିତ ଆମେ ଇଏ କରିବା କାହିଁକି? ତାଙ୍କୁ ବିରୋଧ କରିବା କାହିଁକି? ଆମେ ଚାବି ଖୋଲିଦେବା, ଯେତିକି ନଡ଼ିଆ ନେଉଛନ୍ତି ନିଅନ୍ତୁ, ନେଇ ନେଇ ଯେତିକି ଯେତିକି ବଳିବ ଆମେ ତାରିଣୀଙ୍କ ପାଖକୁ ପଠାଇବା। ସିଏ ତ ଚାହିଁଥିଲେ ଆଉ ଗୋଟେ ଚାବି ଆଣିକି ବନ୍ଦ କରିପାରିଥାନ୍ତେ। ଆଉ ଗୋଟେ କଥା ଦେଖନ୍ତୁ, ଧାଡ଼େଶ୍ୱରରୁ ଆପଣ ଆନନ୍ଦପୁର ଧାଡ଼େଶ୍ୱର ଗଲାବେଳେ ବାଁ ପଟେ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ ଭିକ ମାଗୁଛି। ତାକୁ ତ ସମସ୍ତେ, ବହୁତ ଲୋକ ତାକୁ, ଢେର ସାରା ଲୋକ ତାକୁ ପଇସା ଦେଉଛନ୍ତି। ସେ ଲୋକ ନେଇକି କିଛି ସମୟରେ ମୁଁ ଦେଖୁଛି ହାଣ୍ଡିଆ ପିଉଛି, ମଦ ପିଉଛି। ଲୋକମାନେ କୁହନ୍ତୁ ତ ଏଇ ଲୋକଟା ହାଣ୍ଡିଆ ପିଉଛି, ମଦ ପିଉଛି, ତାକୁ ଆମେ କାହିଁକି ପଇସା ଦେବା? କିନ୍ତୁ ନା ବନ୍ଧୁମାନେ, ସେ ଦେଖୁଛନ୍ତି ଆମେ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକକୁ ପଇସା ଦେଇ ପୁଣ୍ୟ କାମ କରୁଛୁ, ତେଣୁକରି ସିଏ ତାର ଯାହା କରୁ, ଆମେ ତାକୁ ପଇସାଟା ଦେଲେ ଆମ ପୁଣ୍ୟ ହେବ। ତେଣୁକରି ଆନନ୍ଦପୁର ଏଇ ଛୋଟ ଛୋଟ କଥାକୁ ଧରିକି ଆନନ୍ଦପୁର ଆଜି ତଳକୁ ତଳକୁ ଯାଉଛି। ସେ ଛୋଟ ଛୋଟ କଥା ପର ବୁଦ୍ଧିରେ ପଡ଼ି ଆପଣ ଚିନ୍ତା କରନ୍ତୁ ନାହିଁ। ଆନନ୍ଦପୁର କେମିତି ଡେଭଲପ୍ ହେବ? ଆନନ୍ଦପୁରରେ ଜଣେ ସମାଜସେବୀ ଭାଇ ଯେତେବେଳେ ବାହାରିଛି ସମାଜସେବା କରିବା ପାଇଁ, ତା ସହିତ ହାତ ମିଳାନ୍ତୁ ଏବଂ ଯେଉଁ ଭାଇମାନେ ତାକୁ ସାହାଯ୍ୟ ସହାନୁଭୂତି କରିବା ପାଇଁ ଚାହୁଁଛନ୍ତି, ତାକୁ ଆହୁରି ଉତ୍ସାହିତ କରନ୍ତୁ। ଏହାଦ୍ୱାରା ଆମର ଉନ୍ନତି ହେବା ଫଳରେ ଆନନ୍ଦପୁର ବି ଉନ୍ନତି ହେବ। ଆପଣ ଯଦି ଆନନ୍ଦପୁରର ଯେକୌଣସି ସମାଜସେବୀ ଭାଇ ହେଉ କି ଦାତା ହେଉ କି କର୍ତ୍ତା ହେଉ, କିଛି ଗୋଟେ ଦାନ କି ଅନୁଦାନ କରିବା ପାଇଁ ଚାହୁଁଛି, ଆପଣ ଯଦି ତାକୁ କମେଣ୍ଟ ମାଧ୍ୟମରେ ତାକୁ ବାରମ୍ବାର ତା ମନ ଭାଙ୍ଗିଦେବେ, ତାହେଲେ ସେ କେବେ ଆଗକୁ ବାହାରିବେନି। ଏତିକି କହି ମୁଁ ରହୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।